ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରାୟଗଡ଼ା ଜେକେପୁର ପୂଜା କମିଟି ପକ୍ଷରୁ ପୂଜାର ପ୍ରସ୍ତୁତି ଆରମ୍ଭ ହୋଇଛି। ଏଠାରେ ଦୁର୍ଗା ପୂଜାର ଭରପୁର ଆନନ୍ଦ ନେବା ନିମନ୍ତେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥାଏ। ବିଗତ 85 ବର୍ଷ ଧରି ଏଠାରେ ଜଗତ ଜନନୀ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଆସୁଛି। ଗତବର୍ଷ ଏହାର ଆନନ୍ଦ ନେବା ନିମନ୍ତେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। କିଭଳି ଭକ୍ତମାନେ ସୁରୁଖୁରୁରେ ଆସି ଏହି ଶାରଦୀୟ ପୂଜାର ଭରପୁର ଆନନ୍ଦ ନେବେ, ସେଥିନିମନ୍ତେ ଭକ୍ତମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ପୂଜା କମିଟି ପକ୍ଷରୁ ଅଗ୍ନିଶମ ବିଭାଗ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଁ ଆଜିକି 48 ବର୍ଷ ହେଇଗଲାଣି କରୁଛି। ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ, ସିଂହ ଏବେ ବି ବନଉଛୁ। ଫେନ୍ସିଂ ସରିଲାଣି, ଏବେ 4 ଦିନ ପରେ କଲର ଆରମ୍ଭ ହବ। ଖଡ଼ି ଚଢ଼ା ହେଇନି, ଖଡ଼ି 2 ଦିନ ପରେ ଖଡ଼ି ଆରମ୍ଭ ହେଇଯିବ, ତାପରେ ଆମର କଲର ଷ୍ଟାର୍ଟ ହବ। ପ୍ରତିବର୍ଷ ତ ଏଠି ନୂଆ ନୂଆ ପ୍ରକାର ବଦଳା ହେଇକି ହଉଛି। ପ୍ରତିବର୍ଷ ଏଠି ହେଇଗଲାଣି ମୋତେ 20 ଦିନ ହେଇଗଲାଣି, ଆହୁରି 10 ଦିନ ଖଣ୍ଡେ ଲାଗିବ, ମାସେ ଗୋଟେ ଲାଗିଯାଉଛି କାମ ଗୋଟେ, ଆହୁରି 10 ଦିନ ଲାଗିଯିବ। ଭାରତରେ ପ୍ରଥମ ଥର ପାଇଁ ରାମ ମନ୍ଦିର ତିଆରି ହେଇ ଆସୁଅଛି, ହେଲେ ଆମେ ଲୋକକୁ ଜଣାଇବା ପାଇଁ ଆମ ଓଡ଼ିଶାରେ ଗୋଟେ, ଯେହେତୁ ମୁଁ ମିସ୍ତ୍ରୀ ହିସାବରେ ଜେକେ ପେପର ମିଲ୍ ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟର, ତାଙ୍କୁ ଆକର୍ଷଣ ଦେଖାଇବା ପାଇଁ ଏ ଗେଟ୍ଟା ମୁଁ କରୁଛି। ଜିଲ୍ଲାରେ 11 ବ୍ଲକରୁ ଏଠାକାର ପୂଜାର ଆନନ୍ଦ ନେବା ପାଇଁ ଛୁଟି ଆସିଥାନ୍ତି ଦର୍ଶକ। ଲୋକଙ୍କ ମନ ଛୁଇଁଲା ଭଳି ପ୍ରତିବର୍ଷ ନୂଆ ନୂଆ ମଡେଲର ତୋରଣ ଓ ସାଜସଜ୍ଜା କରାଯାଏ। ଚଳିତ ବର୍ଷ ବିଶ୍ୱପ୍ରସିଦ୍ଧ ଭବ୍ୟ ରାମ ମନ୍ଦିରର ତୋରଣ ନିର୍ମାଣ କରିଛନ୍ତି ସୁଦୂର ଢେଙ୍କାନାଳର କାରିଗର। ତତ୍ସହିତ କେନ୍ଦ୍ରାପଡ଼ା ଜିଲ୍ଲାରୁ ମୂର୍ତ୍ତି କାରିଗରମାନେ ଦୀର୍ଘ 1 ମାସ ଧରି ମାଆଙ୍କ ମୂର୍ତ୍ତି ଗଢ଼ା କାର୍ଯ୍ୟରେ ନିୟୋଜିତ। ଦୀର୍ଘ 9 ଦିନ ବ୍ୟାପୀ ମାଆଙ୍କର ପୂଜାର୍ଚ୍ଚନା ହେବ। ଏଥରକ ଆମେ ଅଯୋଧ୍ୟାର ରାମ ମନ୍ଦିରର ଡିଜାଇନ୍ଟା ଆମେ ଏଥରକ ତାକୁ ନେଇଛୁ ଆମର ପେଣ୍ଡାଲ ପାଇଁ, ଫାର୍ଷ୍ଟ ଅଫ୍ ଇଟ୍ସ କାଇଣ୍ଡ ଇନ୍ ଓଡ଼ିଶା। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ତ ରହିବ, ଯେଉଁଥିପାଇଁ ମେଲୋଡ଼ି ଅଛି, ଆମର ବମ୍ବେରୁ ଟ୍ରୁପ୍ ଆସୁଛନ୍ତି, ରାୟପୁରରୁ ଟ୍ରୁପ୍ ଆସୁଛନ୍ତି, କଟକରୁ ବି ଲୋକ ଆସୁଛନ୍ତି ପରଫର୍ମ କରିବା ପାଇଁ। ଅପେରା ବି ଅଛି ଆମର ଗୋଟେ, ଯେଉଁଟାକି ଆମର ଏଇଠିକାର ଲୋକାଲ ଲୋକ ଯେଉଁମାନେ ଅପେରା ଆମର ଗୋଟେ ଅଛି ପରିଷଦ, ନାଟ୍ୟ ପରିଷଦ, ସେମାନେ କରୁଛନ୍ତି। ରାବଣ ପୋଡ଼ି ତ ଦଶହରା ଦିନ ଆମର ହବ, ସେଥିପାଇଁ ଅଲରେଡ଼ି କାମ ଆରମ୍ଭ ହେଇଯାଇଛି। ଆଉ ଆମର ବିସର୍ଜନ କରିକା ଆମେ କରିବୁ 27 ତାରିଖ ଦିନ। ପୋଲିସର ଆମର ପ୍ରୋଟେକ୍ସନ ଆଉ ଇଏ ଘରିକା ବନ୍ଦୋବସ୍ତ ଘରିକା ରହିବ, ପ୍ଲସ୍ ଆମର ଫାୟାର ପାଇଁ ଆମେ ଫାୟାର ଇଞ୍ଜିନ୍ସ, ଆମର ଫାୟାର ଏକ୍ସଟିଙ୍ଗୁଇସର୍ସ ଘରିକା, ସବୁ ଅଲ୍ ସେଫ୍ଟି ପ୍ରିକସନ୍ସ ଯେତେ ହେଇପାରେ ସେତିକି ଆମେ ସବୁ ପ୍ରୋଭାଇଡ଼ କରୁ। 24 ତାରିଖ ଦିନ ଆମେ ଯେଉଁ ରାବଣ ପୋଡ଼ି କରିବୁ, ସେଥିରେ ଆମେ 65 ଫୁଟର ରାବଣ ଗୋଟେ ବନେଇଛୁ, ଆଉ ସେଟାର ହବ, ଆଉ କ୍ରାକର ସୋ ବି ସେଦିନ ଆମର କଲେକ୍ସନ ଆରାଉଣ୍ଡ 35 ଲାକ୍ସ ଆରାଉଣ୍ଡ ହୁଏ। 30-35 ଲାକ୍ ମ୍ୟାନେଜମେଣ୍ଟ ଡିସାଇଡ଼ କରେ, ୟୁନିଅନ୍ ସାଙ୍ଗରେ ଗୋଟେ ଆମାଉଣ୍ଟ ଡିସାଇଡ଼ କରେ, ସେ ଆମାଉଣ୍ଟର ଆମେ ଅଲ୍ ଦି ଏମ୍ପ୍ଲଇଜ୍ ଆମର ଯେତେକ ଅଛନ୍ତି ସେମାନେ କଲେକ୍ସନ୍ କରିଦିଅନ୍ତି। ଆଣ୍ଡ ଆପାର୍ଟ ଫ୍ରମ୍ ଇଟ୍ ଆମର ଯେଉଁ ଷ୍ଟଲ୍ସ ବସେ, ମୀନା ବଜାର ବସେ, ସେଥିରୁ ଆମକୁ କିଛି ପଇସା ଆସିଯାଏ, ଆଉ ଏଇଭଳିଆ ଆମର କିଛି ଯେଉଁ ଖର୍ଚ୍ଚ ଗୁଡ଼ା ସେଥିରୁ ବାହାରେ, ଆଉ ଯେଉଁ ଏକ୍ସଟ୍ରା ଯାହା ଖର୍ଚ୍ଚ ପଡ଼େ ସେଟା କମ୍ପାନୀ ବହନ କରେ। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭକ୍ତଙ୍କ ସଂଖ୍ୟା ବଢ଼ିବା ନେଇ ପୂଜା କମିଟି ଆକଳନ କରିଛି। କାରଣ ଏଥର ପୂଜା ମଣ୍ଡପରେ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରର ତୋରଣ ନିର୍ମାଣ ଓ ସୁଦୂର ବମ୍ବେ ସହରରୁ ଗାୟକ ଆସିବେ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।